ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ଶର୍ମିଷ୍ଠା। ତ ଆଜି ଆମର ଏଇଠି ବହୁତ ସାରା ମାଛ ପଳେଇ ଆସିଛି। ବହୁତ ସାରା ମାନେ ବହୁତ ବଡ଼ ବଡ଼ ସାଇଜ୍ର ମାଛ, ଆଉ ଏ ମାଛ ବୋଧେ 3 କେଜି ଲେଖା ପାଖାପାଖି ହେବେ। ବହୁତ ବଡ଼ ବଡ଼ ସାଇଜ୍ର ମାଛ ଏଇଟା। ଆଉ ଏଇ ମାଛର ନାମ କ'ଣ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ବଡ଼ ସାଇଜ୍ର ମାଛ ମାନେ ପନିକିରେ ତ କାଟି ହେବନି। ତ ବାପା ଏଇଠି ଆମର ଗୋଟେ କାଠ ମୁଣ୍ଡିଆ ରଖି ତା ତଳେ ତା ମୁଣ୍ଡକୁ କତାରେ ହାଣିକି, ବଡ଼ କତାରେ, ତାପରେ ପନିକିରେ କାଟୁଥିଲେ। ଦେଖନ୍ତୁ, ପୁରା ଫ୍ରେଶ୍ ମାଛ। ଆଉ ବ୍ଲଡ଼ ଦେଖନ୍ତୁ, ପୁରା କେତେ ସାରା ବ୍ଲଡ଼ ବାହାରି ଯାଉଛି। ଆଉ ଏଇଠି ଦେଖନ୍ତୁ, ମାଛର ମୁଣ୍ଡ ମଧ୍ୟ ଅଲଗା କରାଯାଇଛି। ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ମାଛ ପଳେଇ ଆସିଛି। ତ ସେଇ ମାଛର ମଧ୍ୟ ମୁଣ୍ଡ ସେମ୍ ପ୍ରୋସେସ୍ରେ ହେଲା। ସାନବାପା ଏଠି ନେଇକି ତାକୁ ପୋଖରୀରେ ଭଲ ଭାବରେ ଧୋଇଦେଲେ। ତ ଧୋଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ପୁରା ଫ୍ରେଶ୍, ତ ପୁରା ପରିଷ୍କାର କରିକି ଧୋଇ ନେଲେ। ତ ମୁଁ ଏଇଠି ସାନବାପା କହିଲି, ସାନବାପା ଟିକେ ଦେଖାଅ ତ ଉପରକୁ ଧରିକି। ତ ସେଇଠି ଦେଖାଉଥିଲେ, ଦେଖନ୍ତୁ ନେଇ ଆସିଲେ। ଆଉ ଏଇଠି ଦେଖନ୍ତୁ, ତାଢ଼ିଆର ରଙ୍ଗ କେମିତି ହେଇଗଲାଣି, ପାଣିର କଲର୍ ପୁରା ଚେଞ୍ଜ ହେଇଗଲାଣି। ପୁରା ରକ୍ତିଆ ମାଛ ଏଇଟା କହିବାକୁ ଗଲେ। ଆଉ ଏତେ ସାରା ରକ୍ତ ହେଲା। ଏଇଠି ଦେଖନ୍ତୁ, ଆମ ପୁଅ ଆଉ ଝିଅ ମଧ୍ୟ, ସେମାନଙ୍କୁ କହିଲି ଧରିକି ଟିକେ ଠିଆ ହେବ, ଫଟୋ ଉଠେଇବା। ତ ମାଛର ବହୁତ ସାରା ଚର୍ବି ହିଁ ବାହାରିଲା। ଦେଖନ୍ତୁ, କେତେ ସାରା ଚର୍ବି। ଆଉ ଏଇ ମାଛରେ ନା ଆପଣ ତେଲ ପକାଇବାକୁ ପଡ଼ିବନି, ଏଇ ତେଲରେ ହିଁ ଆପଣମାନେ ମାଛ ଭାଜି ଦେବେ। ଅଳ୍ପ ଟିକେ ତେଲ ପ୍ରଥମେ ପକାଇ ଦେବେ, ତାପରେ ଏଇ ମାଛରେ ହିଁ ଭାଜିଯିବ। ଆଉ ଏ ମାଛ ନା ବହୁତ ଜୋରସେ ଫୁଟେ। ଆଉ ଏ ମାଛ ଛାଣିବା ଟାଇମ୍ରେ ଆପଣ ଟିକେ ଦୂରେଇକି ରହିବେ, ନଚେତ୍ ଫୁଟିଯିବ। ତାପରେ ଏଇଠି ଦେଖିବ, ତାର ମଝି ପେଟ ଯେଉଁ ସବୁ ଥାଏ, ତ ସେଇଟା ସବୁ ଏଇଠି ବାପା କାଟୁଛନ୍ତି। ଆଉ ପନିକିରେ ଧାର ଦିଆହେଇଛି, ଆଉ ବାପା ଶୀଘ୍ର ଶୀଘ୍ର ହିଁ କାଟି ଦେଉଥାନ୍ତି, ଦେଖିପାରୁଥିବେ। ତାପରେ ଏଇଟା ମୋଟା ମୋଟା ପିସ୍ କରିକି ବାପା କାଟିଦେଲେ, କାରଣ ବାପାଙ୍କର ବି କାମ ଥିଲା ଯିବା ପାଇଁ। ଆଉ ଘରେ ଏତେ ଏତେ ବଡ଼ ମାଛ ସାଇଜ୍ ମାନେ କାଟି ପାରିବେନି। ଆଉ ମୁଁ ହିଁ ପ୍ରାୟ ଟାଇମ୍ କାଟେ, ଆଉ ମୁଁ ବି କାଟି ପାରିବିନି, କାରଣ ମୋତେ ଏତେ ଏତେ ବଡ଼ ମାଛ ଦେଖିକି ଡର ହିଁ ଲାଗିଲା। ତ ଭାବିଲି, ଚାଲନ୍ତୁ ଭିଡ଼ିଓ ମଧ୍ୟ ବନେଇନେବି, ଖାଲି ଠିଆ ହେବି କାହିଁ, ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିନେବି। ଏଇଠି ଦେଖନ୍ତୁ, ଗୋଟେ ମାଛ କଟା ସରିଗଲା। ଆଉ ତା ନାଞ୍ଜ ଦେଖନ୍ତୁ, କେତେ ବଡ଼ ପିସ୍ ନାଞ୍ଜ ରହିଲା। ଆଉ ସାନବାପା ଏଇଠି ତାର ଦୁଇଟା ଯାକ ମୁଣ୍ଡକୁ ନେଇଥିଲେ ଧୋଇବାକୁ। ଏଇଠି ଧୋଇକି ପରିଷ୍କାର କରିକି ମଧ୍ୟ ନେଇ ଆସିଲେ। ତ ମାଛ ତ ସହଜରେ କଟା ସରିଗଲା। ଆଉ ସବୁଠୁ କଷ୍ଟ ହେଲା କେଉଁଟା, ଆପଣମାନେ ଜାଣିନାହାନ୍ତି? ତାର ମୁଣ୍ଡ। ଯେତେବେଳେ ତାର ମୁଣ୍ଡକୁ ଦିଫାଳ କରାଗଲା, ସେତେବେଳେ ହିଁ ସେ ମୁଣ୍ଡଟାକୁ ନା କେତେ କଷ୍ଟରେ ପଥରରେ ବାଡ଼େଇ, କତାରେ ବାଡ଼େଇ ବାଡ଼େଇ ବାହାର କରିକି କଲେ। ଏ ଦେଖନ୍ତୁ, ଏଇଟା ରହିଗଲା। ଏଇଠି ସବୁତକ ମାଛ କଟା ସରିଲା। ଗୋଟେ ମାଛ କଟା ସରିଲା, ଆଉ ଗୋଟେ ମାଛ ମଧ୍ୟ ରହିଲା। ସେଇଟା ମଧ୍ୟ ଜଲ୍ଦି ଜଲ୍ଦି ସରିଯିବ, କିନ୍ତୁ ସେଇ ମୁଣ୍ଡ ପାଖରେ ରହିଛି କଥା। ଆପଣମାନେ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଠି ଆମର ସବୁତକ ମାଛ କଟା ଏପର୍ଯ୍ୟନ୍ତ ଯାଏ ବି ସରିନି। ଏଇଠି ଦେଖନ୍ତୁ, ଗୋଟେ ମାଛ କଟା ସରିଲା, ତାପରେ ଏବେ ନେକ୍ସଟ ମାଛ କଟା ଚାଲିଛି। ଏଇଠି ଦେଖିବ, ଏତେ ଚର୍ବି ବାପା କେତେ ସାରା ତାଢ଼ିଆରେ ରଖିଛନ୍ତି। ତାଢ଼ିଆ ଦୁଇଟା ମୁଣ୍ଡ ହେଉଛି। ଆଉ ସବୁତକ ମାଛ ଏଇଠି କାଟିକି ସ୍ଲାବ୍ ଉପରେ ରଖୁଛନ୍ତି। ଆଉ ଏସବୁ ମାଛକୁ ନା ପୁରା ପରିଷ୍କାର କରିକି ଧୋଇ ଆଣିବା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବୁଲେଇ ଆଣିଛି ଏମାନେ ସବୁ କ'ଣ କରୁଛନ୍ତି ଠିଆ ହେଇକି। ଦେଖନ୍ତୁ, ଏଠି ମୁଣ୍ଡ, ମାଛର ମୁଣ୍ଡ। ଆଉ ଇଏ ସବୁ ଏଠି ଠିଆ ହେଇକି ଦେଖୁଛନ୍ତି ଦର୍ଶକ। ଆଉ ପୋଖରୀରେ ଦେଖନ୍ତୁ, ଖରା ମଧ୍ୟ ସକାଳରୁ ସୂର୍ଯ୍ୟ କିରଣ ଟିକେ ଟିକେ ପଡ଼ିଲାଣି। ଆମର ଏପଟେ ମାଛ କଟା ଚାଲିଛି। ଆଜି ଭୋଜିଟି ହବ ଆଉ ସମସ୍ତେ ଖାଇବେ ମସ୍ତ। ସେପଟେ ସାନାବାପା ମାଛର ମୁଣ୍ଡ ଧରି ନେଇଛନ୍ତି, ଆଉ ଏପଟେ ବାପା, ସାନାବାପା ସେପଟେ କତାରେ ବାଡ଼େଇକି ଫାଳ କରିକି ଦେଲେ ହେଉନଥାଏ। କେତେ କଷ୍ଟ ପରେ ଯାଇ, କେତେ ସଂଘର୍ଷ ପରେ ଯାଇକି ଏତିକି କରିଥିଲା। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି କି ହଁ, ଜଲ୍ଦି ଜଲ୍ଦି ହେଇଗଲା, କିନ୍ତୁ ଏଇ ଭିଡ଼ିଓଟା ବହୁତ ହି ଲଙ୍ଗ୍ ଥିଲା। ମୁଁ କାଟି କାଟି ତାକୁ 8 ମିନିଟ୍ର ବନେଇଛି। ଭିଡ଼ିଓ ନିହାତି 20-25 ମିନିଟ୍ର ଥିଲା। ଭାବନ୍ତୁ, ଏ ମାଛ ମୁଣ୍ଡ କାଟିବାକୁ କେତେ ସମୟ ଲାଗିଥିବ, ଆଉ ଏତେ ସାରା ମାଛ କାଟିବାକୁ କେତେ ଟାଇମ୍ ହିଁ ଲାଗିଥିବ, ଆଉ ଆକୁ ଛାଣିବାକୁ କେତେ ଟାଇମ୍ ଲାଗିଥିବ। ଆଉ ଅଧା ମାଛ ଆମେ ରୋଷେଇ କଲୁ, ଆଉ ଅଧା ମାଛ ରଖିଦେଲୁ। ଦେଖନ୍ତୁ, କେତେ ସାରା ମାଛ, ଗୋଟେ ଆମର ବଡ଼ ତାଢ଼ିଆରେ ଏତେ ସାରା ମାଛ। ଆଉ ଦେଖନ୍ତୁ, କେମିତି ବ୍ଲଡ଼୍ରେ ହେଇଛି। ତାକୁ ବଢ଼ିଆ ଭାବରେ ଏଇଠି ପରିଷ୍କାର କରିକି ସାନାବାପା ଧୋଇ ନେବେ। ଦେଖନ୍ତୁ, ଦୁଇରୁ ତିନି ଥର ଧୋଇ ନେବେ। ମାଛର ତେଲ, ଖାଲି ତେଲ ଭାସୁଛି, ଦେଖନ୍ତୁ କେମିତି ଭାବରେ ଏଠି ତାର ପାଣି। ଏପଟେ ଆମ କୁକୁଡ଼ା ବୁଲୁଛନ୍ତି, ଏପଟେ ଆମ ସ୍ୱୟଂକୁ ଦେଖନ୍ତୁ, ସେ କେମିତି ମସ୍ତ ମସ୍ତ ମାଛ କଟା ଦେଖୁଛି ସମସ୍ତଙ୍କର। ତାପରେ ଏପଟେ ସାନାବାପା ତାଙ୍କର ମାଛ ପୋଖରୀରେ ମାଛକୁ ଧୋଇ ନେଲେ। ଧୋଇ ନେଇକି ଏଠି ଭଲ ଭାବରେ ଗୋଟା ଗୋଟା କରିକି ତାଢ଼ିଆରେ ମଧ୍ୟ ପୁଣି ରଖିନେଲେ। ଯଦି ଆପଣଙ୍କର ମାଛ ଦରକାର, ଜଲ୍ଦି ଜଲ୍ଦି ବି ପଳେଇ ଆସନ୍ତୁ। ନାଇଁ ମ, କେହି ଆସନ୍ତୁନି, ଏତେ ସାରା ମାଛ ଆମ ଘରକୁ ହେବନି, କାରଣ ଆମ ଜଏଣ୍ଟ ଫ୍ୟାମିଲି। ଏପଟେ ଆମ କୁକୁଡ଼ା ମଧ୍ୟ ବୁଲୁଛନ୍ତି। ତ ଏଇଠି ଆମର ସବୁତକ ମାଛ କଟାକଟି ସରିସାରିଲା ପରେ ମୁଁ ନେଇ ଆସିଲି। ନେଇ ଆସିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଏବେ ହଳଦୀ ପକାଇ ନେଲି, ତାକୁ ହାତରେ ଭଲ ଭାବରେ ମିକ୍ସ କରିନେଲି। ତ ମିକ୍ସ ଦେଖ, ପିସ୍ କେତେ ମୋଟା ମୋଟା ଆଉ କେତେ ବଡ଼ ବଡ଼ ସାଇଜ୍ର ପିସ୍ ହେଇଛି। ତାପରେ ଏଇଠି ଆମର ଟମାଟୋ ମଧ୍ୟ ରେଡ଼ି ହେଇସାରିଛି ମସଲା ପାଇଁ। ତ ମସଲାରେ ଏଇଠି ସବୁ ଗୋଟା ମସଲା ନିଆ ସରିଛି। ତ ତାପରେ ଏଇଠି ଆମର ମସଲା ଆମର ଟିକେ ଝିଅ ପ୍ରସ୍ତୁତ କରିଦେଲା। ମୁଁ ପଳେଇ ଆସିଲି ଗ୍ୟାସ୍କୁ। ଗ୍ୟାସ୍ରେ ତେଲ ପକାଇ ନେଲି। ତ ତେଲ ପକାଇ ନେଇ ସାରିଲା ପରେ ଏଠି ମାଛ ଛଣାଯିବ। ଏପଟେ ଆମର ମସଲା ପ୍ରସ୍ତୁତ ହେଲା। ପ୍ରଥମେ ମୁଁ ତା'ର ମାଛର ଯେଉଁ ଚର୍ବି ଗୁଡ଼ାକ ଥିଲା, ତ ସେଇଗୁଡ଼ାକ ପକାଇ ଦେଲା ପରେ ଏଠି କେତେ ସାରା ତେଲ ବାହାରି ପଡ଼ିଲା ଦେଖନ୍ତୁ। ଆଉ ସେଇ ସବୁ ଚର୍ବିକୁ ମୁଁ ଏଠି ନା ଛାଣିକି। ଥାଳିରେ ରଖିଦେଲି। ତାପରେ ଏବେ ଯେଉଁ ପିସ୍ ସବୁ ଥିଲା, ବଡ଼ ବଡ଼ ସାଇଜ୍ର ପିସ୍ ନା, ତାକୁ ସବୁ ପକାଇଦେବା। ପକାଇ ଦେଇକି ତାକୁ ବଢ଼ିଆ ଭାବରେ ଫ୍ରାଏ କରିନେବା ତେଲରେ ପୁରା ରେଡ଼୍ ରେଡ଼୍ କରିକି। ଆଉ ବିଶ୍ୱାସ କରିବେନି, ଖାଇବାକୁ ଏତେ ଟେଷ୍ଟ ଲାଗୁଥିଲା ନା, ମୁଁ ଆପଣମାନଙ୍କ ପାଖରେ କହି ପାରିବିନି। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଟେଷ୍ଟ ତରକାରୀର କେମିତି ହେଇଥିବ। ଆଉ ଏଇଠି ଦେଖନ୍ତୁ, ମାଛ ଭଜା ପୁରା ଗଜବ ଷ୍ଟାଇଲ୍। କାହାକୁ କାହାକୁ ମାଛ ଖାଇବାକୁ ପସନ୍ଦ? ଆଉ ପଖାଳ ଭାତ ସହିତ ଏଇ ମାଛ ଖାଇବେ ମାନେ ଆପଣ ଥରେ ଖାଇଲେ ନେକ୍ସଟ ଟାଇମ୍ ଆଉ ଥରେ କହିବେ କି ମୁଁ ଖାଇବାକୁ ଇଚ୍ଛା କରିବି, ଭୁଲି ହିଁ ପାରିବେନି ଟୋଟାଲ୍। ଏଇଠି ଦେଖନ୍ତୁ, ମାଛ ମୋର ବଢ଼ିଆ ଭାବରେ ଫୁଟୁଛି, ଟକର ମକର ହେଇକି ଫୁଟୁଛି ମାଛ। ମାଛ ଫୁଟୁନି ମ, ତେଲ ଫୁଟୁଛି ଟକର ମକର ହେଇକି। ମାନେ ଭାବୁଥିବେ ପାଗିଲଟା କ'ଣ କହିଦେଉଛି। ତ ଏଇଠି ମୋର ଗୋଟେ ସାଇଡ଼୍ ହେଇଗଲା, ମାଛ ରେଡ଼୍ ପଡ଼ିଗଲା, ତ ତାର ଆର ସାଇଡ଼୍କୁ ମଧ୍ୟ ନଉଟେଇ ନେଲି। ତ ଚାଲନ୍ତୁ, ଏବେ ଆମେ ବାହାର କରିନେବା। ତ ଏବେ ମାଛକୁ ବେଶୀ ଭାଜିବାନି, ବେଶୀ ଭାଜିବା ଦ୍ୱାରା ମାଛ ଆମର ଖର ହେଇଯାଏ। ତ ଏଇଠି ଦେଖିବେ, ଗୋଲ୍ଡେନ୍ କଲର୍ ପଡ଼ି ଆସିଲା, ମାନେ ବ୍ରାଉନ୍ କଲର୍ ଟିକେ ପଳେଇ ଆସିବ, ମାନେ ଆମେ କାଟିଦେବା ଏଠି। ତ ବ୍ରାଉନ୍ କଲର୍ ଏଠି ଆମର ପଡ଼ି ଆସିଲାଣି, ଚାଲନ୍ତୁ ଏବେ ଆମେ ବାହାର କରିନେବା ପ୍ଲେଟ୍କୁ। ତ ଆପଣମାନେ ଭାବୁଥିବେ ମୋତେ ଟିକେ ଭିଡ଼ିଓ ବନେଇବାରେ ଅସୁବିଧା ହେଉଛି, କ'ଣ ପାଇଁ ଜାଣିଛନ୍ତି ନା? ମୁଁ ନିଜେ ନିଜେ ରୋଷେଇ କରୁଛି, ନିଜେ ନିଜେ ବି ଫୋନ୍ ଦେଉଛି, ସେଥିପାଇଁ କଷ୍ଟ ହେଉଛି। ଏପଟେ ଦେଖନ୍ତୁ, ମୁଁ ଯେଉଁ ପ୍ଲେଟ୍ଟା ଠେକେଇନି ନା, ଏମିତି ମାନେ କ'ଣ କହିବି, ଏମିତି ଗୋଟେ ପଟ ଧରିକି ଆଉ ଗୋଟେ ପଟେ ଫୋନ୍ଟାକୁ ଧରିକି କେମିତି ମ୍ୟାନେଜ୍ କରିକି ଖଡ଼ିକାରେ ଦେଢ଼େଇ ଦେଢ଼େଇ କାଟୁଥିଲି, ସେଇଟା ମୋତେ ହିଁ ଜଣା ଆଉ ଭଗବାନଙ୍କୁ ହିଁ ଜଣା। ଆପଣମାନେ ଦେଖୁଛନ୍ତି କି ହଁ, ଭିଡ଼ିଓ ବନା ହେଉଛି, ଠିକ୍ ଠାକ୍ ହେଉଛି, କିନ୍ତୁ ବହୁତ କଷ୍ଟରେ କ୍ୟାମେରା ଧରିବାକୁ ପଡ଼ୁଛି, କାରଣ ମୋ ପାଖରେ ଷ୍ଟାଣ୍ଡ ଫାଣ୍ଡ କିଛି ବି ନାହିଁ, ତ ହାତରେ ଧରିକି ଭିଡ଼ିଓ ବନାଉଛି। ତ କିଛି ଭୁଲ ଥିଲେ ମାଫ କରିଦେବେ, ଆଉ କିଛି ମିଷ୍ଟେକ୍ ଥିଲେ ବି କ୍ଷମା କରିଦେବେ, ମାନେ କହିବାର ଶୈଳୀ ଯଦି କିଛି ଭୁଲ ଥାଏ। ତ ଏଇଠି ସବୁତକ ମାଛକୁ ଛାଣି ନେଇ ସାରିଲା ପରେ ମୁଁ ଏଠି ପ୍ଲେଟ୍ରେ ନେଇ ଆସିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଠି ଦେଖନ୍ତୁ, ତ ଛାଣି ସାରିଲା ପରେ ବାକି ଥିବା ତେଲରେ ମୁଁ ପିଆଜ ପକାଇ ନେଲି। ତ କାଟିକି ଗୋଟେ ବଡ଼ ସାଇଜ୍ର ପିଆଜ ପକାଇଥିଲି। ତାପରେ ଏଠି କିଛି କଲର୍ ଲଙ୍କା ଆଡ଼୍ କରିନେଲି। ଏବେ ଯେଉଁ ମସଲା ଥିଲା ଆମର ସବୁ, ତ ସେ ମସଲାର ପେଷ୍ଟ ପକାଇ ନେଲି। ତ ଏବେ ସେଥିରେ ଆମେ ଚିକେନ୍ ମସଲା, ଗରମ ମସଲା, ଫିସ୍ ମସଲା ପକାଇଦେବା। ଚିକେନ୍ ମସଲା ନିଶ୍ଚୟ ଆଡ଼୍ କରିବେ ଏଠି। ଚିକେନ୍ ମସଲା, ହଁ ସରି, ଗରମ ଫିସ୍ ମସଲା ପକାଇନି ଏଠି, ଚିକେନ୍ ମସଲା, ତା ସହିତ ଏଠି ଜିରା ପାଉଡ଼ର ପକାଇଛି। ଜିରା ପାଉଡ଼ର ପକାଇ ତା ସହିତ ଟମାଟୋ ପକାଇଦେଲି, ଆଉ ମସଲାକୁ ଭଲ ଭାବରେ କଷିବା। ଆଉ ମସଲାରେ କ'ଣ କ'ଣ ନେବେ? ଡାଲଚିନି ନେବେ, ତା ସହିତ ଗୋଟା ଧଣିଆ ନେବେ, ଗୋଟା ଜିରା ନେବେ, ଗୋଟା ଲଙ୍କା ନେବେ, ଅଦା ରସୁଣ ନେବେ, ଆଉ ଏଇଟା ତରକାରୀ ବଢ଼ିଆ ଟେଷ୍ଟ ଆସିବ। ମସଲା ହେଇସାରିଲା ପରେ ମୁଁ ଏଠି କ'ଣ କଲି ଦେଖନ୍ତୁ, ଖଣ୍ଡେ ଆମ୍ବୁଲ, ଲୁଣି ଆମ୍ବୁଲ। ଯଦି ଆପଣମାନଙ୍କୁ ଖଟା ପସନ୍ଦ, ତ ମୋତେ ଟିକେ ଖଟା ଟିକେ ଭଲ ଲାଗେ। ତ ତାପରେ ଏଠି ମୁଁ ଗରମ ପାଣି ରଖିଥିଲି, ଆଡ଼୍ କରିନେଲି ମସଲାରେ। କଷିଲା ପରେ ଲୁଣ ପକାଇଦେଲି। ଏଠି ପାଣି ଫୁଟିଲା ପରେ ଆମେ ଯେଉଁ ମାଛ ସବୁ ରଖିଥିଲେ ତାକୁ, ଦେଖନ୍ତୁ, ଏଠି ଜଳଙ୍ଗ ମାଛର ମୁଣ୍ଡଟା ମୁଁ ପକାଇ ନେଲି ପ୍ରଥମେ। ଦେଖନ୍ତୁ, ସେ କେତେ ବଢ଼ିଆ ଭାବରେ ପାଣି ଠୁକର ମୁକର ହେଇକି ଫୁଟୁଛି, ମୁଁ ଏପଟେ ଗୋଟେ ଗୋଟେ ମାଛ ପକାଇ ଚାଲିଛି। ଆଉ ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଠି ଆମର ତରକାରୀ ପ୍ରାୟତଃ ହେଇଗଲାଣି, ଚାଲନ୍ତୁ ଏବେ ଆମେ ବାହାର କରିନେବା। ତ ଏଇଠି ବାହାର କରିନେବା, ଗୋଟେ ପ୍ଲେଟ୍ରେ ସଜେଇକି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ମୁଁ ଏଠି 2ଟା ପିସ୍ କରୁଛି, କାରଣ ଏଠି ଆଳୁ ଫାଳୁ ପକାଇ ନଥିଲି ତରକାରୀରେ। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ, ତ ଆପଣମାନେ ପକାଇ ଖାଇପାରିବେ। ମୁଁ ଏଠି ଖାଲି ମାଛର ଝାଲ ବନେଇଥିଲି। ତ ଖାଲି ମାଛର ଝାଲ ବନେଇଥିଲି ଟମାଟୋ ଦେଇକି, ଆଉ ଆମ୍ବୁଲ ମଧ୍ୟ ପକାଇଲି ଆପଣମାନଙ୍କ ଆଗରେ। ଆଉ ଏଇଟା ପୁରା ଦେଶୀ ଷ୍ଟାଇଲ୍ରେ, ମୋତେ ତ ଏଇ ଷ୍ଟାଇଲ୍ରେ ଖାଇବାକୁ ଭଲ ଲାଗେ, ଆଉ ଆପଣମାନଙ୍କୁ ଭଲ ଲାଗେ ନାହିଁ? ତ ଏଇଠି ଆମର ରେଡ଼ି ହେଇଗଲା ମାଛ ଝାଲ। ଆଉ କାହାକୁ କାହାକୁ ଖାଇବାକୁ ଭଲ ଲାଗେ ଏଇ ମାଛ, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।